Hello my dear students, welcome to Study with Akanksha. So ପିଲାମାନେ, ମୋତେ ଜଣେ କମେଣ୍ଟରେ କହିଥିଲେ କି ଶୁଦ୍ଧି ଅଶୁଦ୍ଧି କରିବା ପାଇଁ। ସେଥିପାଇଁ ଆମେ ଆଜିକା ଭିଡ଼ିଓରେ ଶୁଦ୍ଧି ଅଶୁଦ୍ଧି କରିବା, ହେଲା? ଆଉ ତୁମର ତ ଏକ୍ଜାମ୍ ବହୁତ କମ୍ ଦିନ ରହିଲା। ଆଉ ମୁଁ ବୁକ୍ ଫଲୋ କରୁଛି ସାରସ୍ୱତ ବୁକ୍ର, କାହିଁକିନା ଏଇ ବୁକ୍ରୁ ହିଁ ପ୍ରାୟ ସବୁ ଆସେ କ୍ୱେଶ୍ଚନ୍। ତ ଚାଲ, ଆମେ ଲେଟ୍ ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଯେତିକି ପାରିବି ଆଜିକା ଭିଡ଼ିଓରେ କଭର୍ କରିବି, ହେଲା? ଚାଲ ତ, ଆମେ ଲେଟ୍ ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓ ତୁମକୁ ଟିକେ ବି ହେଲ୍ପଫୁଲ୍ ଲାଗିଲା, ତ ନିହାତି ଭାବରେ ଟିକେ ଲାଇକ୍ କରିବ, ହେଲା? ତ ଚାଲ, ଫାଷ୍ଟ ଦେଖିବା ଶୁଦ୍ଧି ଅଶୁଦ୍ଧି। ଏଠି ଦେଇଦେଇଛି, ହେଲା, ସ୍ପେଲିଂ ଯେ ସେ ଦେଇଛି। ଏଠି କ'ଣ ଅଶୁଦ୍ଧିରେ ଯେ ଅନ୍ତସ୍କରଣ, ଏଇଟା ଅଶୁଦ୍ଧି କ'ଣ ପାଇଁ ହେଲା ନା ଏହାର ଆକ୍ଚୁଆଲି ମାନେ ଯେଉଁ ପ୍ରନାଉନ୍ସିଏସନ୍ଟା କ'ଣ ହେବ ନା ଅନ୍ତଃକରଣ, ହେଲା? ଅନ୍ତସ୍କରଣ କେବେ ହୁଏନି। ଆଉ ତୁମେ ମାନେ ଗୋଟେ ଖାତାରେ ଲେଖି ଲେଖିକି ଚାଲ, ତାହେଲେ ବେଶୀ ଇଜିଲି ମନେ ରହିବ ଲେଖିଲେ, ହେଲା? ଅନ୍ତସ୍କରଣ ହେବନି। ସ୍ପେଲିଂଟା ତାର ହେବ, ଆକ୍ଚୁଆଲି ପ୍ରନାଉନ୍ସିଏସନ୍ଟା ହେବ ଅନ୍ତଃକରଣ, ହେଲା? ଅ ଦନ୍ତନରେ ତ, ତାପରେ ବିସର୍ଗ କରଣ, ହେଲା? ଅନ୍ତଃକରଣ। ସେମିତି ଆବିଷ୍କାର। ଆବିଷ୍କାରର ସ୍ପେଲିଂ କ'ଣ ଆସିବ ନା ତମେ ମାନେ କନଫ୍ୟୁଜ୍ ହେଉଥିବ ଯେ ଦନ୍ତସ ହେବ କି ମୂର୍ଦ୍ଧନ୍ୟସ ହେବ। ତ ଆବିଷ୍କାରରେ ହେଉଛି ମୂର୍ଦ୍ଧନ୍ୟସ ହେବ, ହେଲା, ଆବିଷ୍କାରରେ। ତାପରେ ଉଜ୍ଜଳ। ଉଜ୍ଜଳରେ କ'ଣ ହେବ ନା ଦେଖ, ହସଉ ହେବ, ତାପରେ ଜ, ତହିଁରେ ଜ, ତାପରେ ଓ ଫଳା, ହେଲା? ଖାଲି ବର୍ଗେଜରେ ଓ ଲେଖିଲେ ହେବନି। ଏଇଟା ଯେମିତି ଲେଖିଦେଇଛି ଖାଲି ବର୍ଗେଜରେ ଓ ଫଳା, ସେଥିପାଇଁ ଏଇଟା ଭୁଲ। ବର୍ଗେଜରେ ଜ, ତାପରେ ଓ ଫଳା ହେବ, ହେଲା, ଉଜ୍ଜଳରେ। ତାପରେ ଉତ୍ତପ୍ତ। ଉତ୍ତପ୍ତରେ ଉ ତ, ଖାଲି ତ ହେବନି, ହେଲା? ଦ୍ୱିତୀୟ ତ ହେବ, ଦ୍ୱିତୀୟ ତ ଆଉ ପରେ ତ, ହେଲା? ଉତ୍ତପ୍ତ ହେବ। ତାପରେ ଦେଖ କ'ଣ ଦେଲା ନା ଉପରକ୍ତ, ହେଲା? ତ କ'ଣ ହେବ ନା ଏଇଟା ହେଉଛି ଉପଯୁକ୍ତ, ହେଲା? ଉପ ଅନ୍ତସ୍ଥ ଜୟରେ ହସଉ ଜିଓ ପଡ଼ା, ତାପରେ ରେପ୍, ତାପରେ କରେ ତ, ହେଲା? ତାପରେ ଦେଲା କବୀନ୍ଦ୍ର। କବୀନ୍ଦ୍ରଟା କି ନା ବରେ ଦୀର୍ଘଇ ହେବ, ହସେଇ ହେବନି, ବରେ ଦୀର୍ଘଇ ହେବ, ହେଲା? ତାପରେ ଆସିଲା ଗଣେଶ। ଗଣେଶରେ କନଫ୍ୟୁଜ୍ ହେଉଥିବ ଯେ ତାଲବେଶ ହେବ କି ମୂର୍ଦ୍ଧନ୍ୟସ ହେବ। ତ ଗଣେଶରେ କ'ଣ ହେବ ନା ମୂର୍ଦ୍ଧନ୍ୟସ ହେବନି, ତାଲବେଶ ହେବ, ହେଲା, ଗଣେଶରେ। ତାପରେ କ'ଣ ଦେଲା ନା ଚଳଚିତ୍ତ, ହେଲା? ଚଳଚିତ୍ତରେ କ'ଣ ହେବ ନା ଚଳ ଚ, ଦ୍ୱିତୀୟ ଚ, ତହିଁରେ ହସେଇ ଦ୍ୱିତୀୟ ତ, ହେଲା? ଖାଲି ଚ ହେବନି, ଦ୍ୱିତୀୟ ଚ ହେବ। ତାପରେ ଚଳଚ୍ଚିତ୍ର। ଚଳଚ୍ଚିତ୍ରରେ କ'ଣ ହେବ ନା ଦ୍ୱିତୀୟ ଚ, ଏଠି ବି ଦ୍ୱିତୀୟ ଚ ହେବ, ହେଲା? ଚଳଚ୍ଚିତ୍ରରେ ବି ଆଉ ଚଳଚ୍ଚିତ୍ରରେ ବି ଦ୍ୱିତୀୟ ଚ ହେବ। ତାପରେ ଚକ୍ଷୁଦେୟ, ହେଲା? ଚକ୍ଷୁଦେୟ କେମିତି ସ୍ପେଲିଂ ହେବ ଦେଖ। ଚକ୍ଷୁ ଦେୟ, ଦରେ ରେଫ୍ ହେବ, ହେଲା? ଚକ୍ଷୁଦ୍ରୟ, ହେଲା? ତାପରେ ଚକ୍ଷୁ ରୂପ ରୋଗ। ଚକ୍ଷୁ ରୋଗରେ କ'ଣ ହେବ? କ୍ଷରେ ହସଉ ହେବନି, ସେଥିପାଇଁ ଏଇଟା ଭୁଲ ହେଲା। କ୍ଷରେ ଦୀର୍ଘ ହେବ, ଚକ୍ଷୁ ରୋଗ, ହେଲା? ଲେଖି ଲେଖିକି ପ୍ରାକ୍ଟିସ୍ କର। ତାପରେ ଜଗନ୍ନାଥ ଦେଇଛି ଏଇଟା। ଜଗନ୍ନାଥ ତ ହୁଏନି, ଜଗନ୍ନାଥ ହୁଏ। ଦନ୍ତନରେ ନ, ଖାଲି ଆକାର ହେବ, ଜଗନ୍ନାଥ, ହେଲା? ତାପରେ ଜଗବନ୍ଧୁ ହୁଏନି, ଜଗତ ବନ୍ଧୁ, ହେଲା? ଜଗତ, ଜଗତ ବନ୍ଧୁ। ସମସ୍ତେ ଭାବୁଥିବ ଜଗବନ୍ଧୁ ହେବ, ବାକି ଜଗବନ୍ଧୁ ନୁହେଁ, ଜଗତ ବନ୍ଧୁ ହେବ, ହେଲା? ସ୍ପେଲିଂ ଦେଇଥିଲେ। ତାପରେ କ'ଣ ଦେଲା ନା ଜାଗ୍ରତା ବସ୍ତା। ଏଠି ଦେଲା ଜାଗ୍ରଦ ବସ୍ତା। ତ ଏଇଟା ହେବ ଶୁଦ୍ଧି, ଜାଗ୍ରଦ ବସ୍ତା ହେବ, ଜାଗ୍ରତା ହେବନି, ଜାଗ୍ରଦ ଦ ହେବ, ହେଲା? ଜାଗ୍ରଦ ବସ୍ତା। ତାପରେ ଦିଗାମ୍ବର। ଦିଗମ୍ବର କ'ଣ ହେବ ନା ଦିଗମ୍ବର, ଗରେ ଆକାର ହେବନି, ହେଲା? ଖାଲି ଦିଗମ୍ବର ହେବ। ତାପରେ ଦୂରାଦୃଷ୍ଟ। ଦୂରାଦୃଷ୍ଟ ଦେଇଛି, ତ କ'ଣ ହେବ ଆନ୍ସର୍? ତ ଏଠି କ'ଣ ଦେଇଛି ନା ଦୂରାଦୃଷ୍ଟ ଆଉ ଦୂରଦୃଷ୍ଟ। ତ ଆକାରଟା ହେବନି, ଦୂରଦୃଷ୍ଟ ଖାଲି ହେବ, ହେଲା? ତାପରେ ହେଉଛି ଦୁରାବସ୍ଥା। ଦୁରାବସ୍ଥାରେ କ'ଣ ହେବ ନା ଦରେ ହସଉ ହେବ, ହେଲା, ଦୁରାବସ୍ଥା। ତାପରେ ଏଇଟା ଦେଲା ଦୁରାସ। ଦୁରାସରେ କ'ଣ ହେବ ନା ଦରେ ହସଉ। ଦୁରାବସ୍ଥା ଆଉ ଦୁରାସ ହେଉଛି ଦରେ ହସଉ ହେବ, ହେଲା? ତାପରେ କ'ଣ ଦେଲା ନା ଦୁରୂହ। ଦୁରୂହଟା କ'ଣ ହେବ? ରରେ ଦୀର୍ଘ ହେବ, ହେଲା? ରରେ ହସଉ ନୁହେଁ, ରରେ ଦୀର୍ଘ ହେବ। ତାପରେ ଦୁର୍ଦ୍ଦଶ। ଦୁର୍ଦ୍ଦଶଟା କ'ଣ ହେବ? ଦୁ ଏ ଯେଉଁ ଧରେ ରେଫ୍ ହେବ, ମୂର୍ଦ୍ଧନ୍ୟସରେ ବି ରେଫ୍ ହେବ, ହେଲା? ତାପରେ ନିର୍ଜନ। ନିର୍ଜନରେ କ'ଣ ହେବ ନା ଦନ୍ତନରେ ହସେଇ, ଦୀର୍ଘଇ ହେବନି, ହେଲା? ତାପରେ ନିରସ୍ତ୍ରୀକରଣ। ନିରସ୍ତ୍ରୀକରଣରେ କ'ଣ ହେବ ନା ଦନ୍ତସରେ ସ୍ତ୍ର, ତାରେ ତହିଁରେ ର ହେବ, ହେଲା? ହସେଇ ହେବନି, ଦୀର୍ଘଇ ହେବ। ସ୍ତ୍ରୀ, ସ୍ତ୍ରୀ ସ୍ପେଲିଂ ଯେମିତି ସେଇଟା ହେବ, ହେଲା, ନିରସ୍ତ୍ରୀକରଣ। ତାପରେ ନିରାପେକ୍ଷ, ନିରପେକ୍ଷ। ତ ନିରାପେକ୍ଷ ହୁଏନି, ନିରପେକ୍ଷ ହୁଏ, ରରେ ଆକାର ହେବନି, ନିରପେକ୍ଷ ହେବ, ହେଲା? ତାପରେ ନିରୀକ୍ଷା। ନିରୀକ୍ଷାରେ ସେମିତି ନରେ ହସେଇ, ରରେ ଦୀର୍ଘଇ ହେବ, ରରେ ହସେଇ ହେବନି। ଏଠି ଦେଇଦେଇଛି ହସେଇ, ସେଥିପାଇଁ ଏଇଟା ଅଶୁଦ୍ଧି। ରରେ ଦୀର୍ଘଇ ହେବ, ନିରୀକ୍ଷା। ତାପରେ କ'ଣ ଦେଲା ନା ନିରୁଦ୍ୟମ। ତ ନିରୁଦ୍ୟମର ଶୁଦ୍ଧ ଶବ୍ଦ କ'ଣ ନା ନରେ ହସେଇ, ରରେ ହସଉ, ହେଲା? ହସଉ ହେବ। ଏଠି ଦୀର୍ଘ ଦେଇଛି, ସେଥିପାଇଁ ଏଇଟା ଅଶୁଦ୍ଧି। ହସଉ ହେଲେ ସେଇଟା ଶୁଦ୍ଧି। ନିରୁଦ୍ୟମରେ ରରେ ହସଉ ହେବ। ତାପରେ ପରିଚ୍ଛଦ, ପରିଚ୍ଛଦରେ କ'ଣ ନା ଦ୍ୱିତୀୟ ଛ ହେବ ହେଲା। ଏଠି ଖାଲି ଛ ଦେଇଦେଇଛି, ସେଥିପାଇଁ ଏଇଟା ଅଶୁଦ୍ଧ ହେବ। ତ ଦ୍ୱିତୀୟ ଛ ଦେଇଛି, ଛରେ ଛ ପୁଣି, ସେଥିପାଇଁ ଏଇଟା ଶୁଦ୍ଧି। ସେମିତି ପରିଚ୍ଛେଦ ବି ଦ୍ୱିତୀୟ ଛ ହେବ ହେଲା। ତାପରେ ଆସିଲା ପରିଷ୍କାର। ପରିଷ୍କାର କ'ଣ ହେବ ନା ମୂର୍ଦ୍ଧନ୍ୟ। କନଫ୍ୟୁଜ୍ ହେଇଯାଉଥିବ ଯେ ଦନ୍ତସ ହେବ କି ମୂର୍ଦ୍ଧନ୍ୟ ହେବ, ତ ପରିଷ୍କାର ରହୁଛି ମୂର୍ଦ୍ଧନ୍ୟ ହେବ ହେଲା। ତାପରେ ପଶ୍ୱାଧମ, ପଶ୍ୱାଧମରେ କ'ଣ ହେବ ନା ପଶ୍ୱଧମ, ଆକାର ହେବନି, ଖାଲି ପଶ୍ୱଧମ ହେବ। ତାପରେ ପୃଥକାନ ଦେଇଛି, ଆଉ ଗୋଟେ ଦେଇଛି ପୃଥଗ୍ନ। ତ କ'ଣ ହେବ ଏଇଟା? ପୃଥଗ୍ନ, ପୃଥ ଗ ଦନ୍ତନରେ ନ, ପୃଥଗ୍ନ ହେଲା, ପୃଥକାନ ହୁଏନି। ତାପରେ ପ୍ରତ୍ୟେକ, ପ୍ରତ୍ୟେକ ସ୍ପେଲିଂଟା କେମିତି? ଗୋଟେ ଦେଇଛି ପ୍ରତ୍ୟେକ, ଆଉ ଗୋଟେ ହେଉଛି ପ୍ରତ୍ୟକ୍ଷ। ତ କ'ଣ ହେବ ନା ପରେର ତରେ ଏକା, ତାପରେ ଜ ଫଳା, ତାପରେ କ। ତ ଏଇଟା ହେଉଛି ପ୍ରତ୍ୟେକର ସ୍ପେଲିଂ ଏମିତି ହେଲା। ତାପରେ ପ୍ରତ୍ୟହ, ବାକି ପ୍ରତ୍ୟହଟା ସେମିତି ନୁହେଁ ହେଲା। ପ୍ରତ୍ୟହ ଖାଲି ତରେ ବ ଫଳା ହେବ, ପ୍ରତ୍ୟହ ହେଲା। ତାପରେ କ'ଣ ହେବ ନା ଦେଇଛି ବସମ୍ବଦ। ତ ବସମ୍ବଦ ହୁଏନି, ହୁଏ ବଂଶବଦ ହେଲା। ତାଲବେଶରେ ଅନୁସ୍କାର ହେବ ବଦ, ବଂଶବଦ। ତାପରେ ବାକ୍ ଦେବୀ, ବାଗ୍ ଦେବୀ ଏଇଟା ଆସେ ବହୁତ ଥର। ତ ବାକ୍ ଦେବୀ ହୁଏନି, କ'ଣ ହୁଏ ନା ବାଗ୍ ଦେବୀ ହେଲା। ଗରେ ହଣତ, ବରେ ଦୀର୍ଘ, ବାଗ୍ ଦେବୀ। ତାପରେ ବାରମ୍ବାର ଦେଇଛି, ଆଉ ଗୋଟେ ବାରମ୍ବାର, ବାର ବାର। ତ ବାରମ୍ବାରଟା ଆମେ କହୁ ବାରମ୍ବାର, ଲେଖୁ ବି, ବାକି ଆକ୍ଚୁଆଲିରେ ଯଦି ମାନେ ଓଡ଼ିଆରେ ଏମିତି ଦେଲା ତ ବାରମ୍ବାର ସେମିତି ଲେଖା ହେବନି, ଏଇଟା ହେବ ବାରମ୍ବାର ବା ବାର ବାର ହେଲା। ତାପରେ ବିଚ୍ଛେଦ, ଆଉ ଗୋଟେ ଦେଇଛି ବିଚ୍ଛେଦ। ତ ଏଇଟା ଖାଲି ଛଅ ଦେଇଛି, ଛଅରେ ଏକାର, ସେଥିପାଇଁ ଏଇଟା ଅଶୁଦ୍ଧି, ଏଇଟା ହେଉଛି ଶୁଦ୍ଧିଟା, ଦ୍ୱିତୀୟ ଛଅ ହେବ ହେଲା, ବିଚ୍ଛେଦ। ତାପରେ ବିଦ୍ୟୁତ୍ୟାଲୋକ, ଆଉ ଗୋଟେ ବିଦ୍ୟୁଦ୍ୟାଲୋକ। ତ ତରେ ଆକାର ହେବନି, ବିଦ୍ୟୁତ୍ୟା ହେବନି, ବିଦ୍ୟୁ ଦା ହେବ ହେଲା। ତାପରେ ବିପଦ ପାତ, ଆଉ ଗୋଟେ ଦେଇଛି ବିପଦ ପାତ। ତ ଏଠି କ'ଣ ହେଇଛି ନା ଦରେ ହଣତ ଦେଇଛି, ତ ଦରେ ହଣତ ହେବନି, ତରେ ହଣତ ହେବ ହେଲା, ବିପଦ ପାତ। ତ ଏଠି ସେମିତି ବହୁତ ସାରା ସ୍ପେଲିଂ ଦେଇଛି ଦେଖ, ଯେମିତିକି ବୃକ୍ଷ ଛାୟା ହେଲା, ତା ସ୍ପେଲିଂଟା ଦେଖ କେମିତି, ଭୂମ୍ୟଧିକରଣ, ତାପରେ ମନସ୍କାମନା, ମନଃ କଷ୍ଟ, ମନୋଭାବ ହେଲା। ଏଇଟା ଦେଖ ମନୋଭାବ ଖାଲି ନ ଦେଇଛି, ନରେ ଅକାର ହେବ। ସେମିତି ଯଶ ଲାଭ, ତୁମେ ଦେଖିଲେ ନିଜେ ଜାଣିପାରିବ, ଖାଲି ସ ଦେଇଛି, ତାଲବେଶରେ ଅକାର ହେବ। ରଜଗୁଣଟା ସେମିତି ଜରେ ଅକାର ହେବ। ରବୀନ୍ଦ୍ରଟା କ'ଣ ବରେ ଦୀର୍ଘଇ ହେବ। ତାପରେ ଶିରଚ୍ଛେଦ ଏମିତି ହେବ, ଶିରଚ୍ଛେଦଟା ଭୁଲ, ତାଲବେଶରେ ହେବ ହେଲା, ଶିରଚ୍ଛେଦଟା ତାଲବେଶରେ ଛ, ତାପରେ ଦ। ତାପରେ ଶିର ବ୍ୟଥା, ଶିର ବ୍ୟଥା ରରେ ଅକାର ହେବ। ଶିରୋମଣି ବି ରରେ ଅକାର ହେବ। ତାପରେ ଶୁଦ୍ଧ୍ୟା ଶୁଦ୍ଧି, ତାପରେ ଶୁଦ୍ଧ ଶୁଦ୍ଧି, ଶୁଦ୍ଧ୍ୟା ଆକାର ହେବନି, ଶୁଦ୍ଧ ହେବ ହେଲା। ତ ଏମିତି ବହୁତ ସାରା ଦେଇଛି, ନିଜେ ଦେଖ, ମୁଁ ତୁମମାନଙ୍କୁ ଆହୁରି ଫଟୋ ପଠେଇଦେବି ହେଲା। ବହୁତ ସାରା ଦେଇଛି, ନିଜେ ଲେଖି ଲେଖିକି ପ୍ରାକ୍ଟିସ୍ କରିଦିଅ, ହେଇଯିବ। ମୁଁ ତୁମମାନଙ୍କୁ ପଠେଇ ଦେଉଛି ହେଲା। ଏତିକି ବହୁତ ସାରା ଦେଇଛି, ନିଜେ ଲେଖିଲେ ଯାଇକି ହେବ କି ପାରୁନାହାନ୍ତି, ପଢ଼ିଲେ ଏଇଟା ମନେ ରହିବନି। ଥରେ ଥରେ ଦେଖି ଦେଖିକି ଲେଖିଦେବ। ମୁଁ ତୁମମାନଙ୍କୁ ଫଟୋ ପଠେଇଦେବି ହେଲା, ତୁମେମାନେ ନିଜେ ଦେଖି ଦେଖି ଲେଖିଦେବ। ଏତିକି ଦେଇଛି, ଏତିକି ଦେଖିଦିଅ, ହେଇଯିବ। ଏହା ଭିତରୁ ହିଁ ଆସିବ, ଏହା ବାହାରୁ କିଛି ଆସିବନି। ଶୁଦ୍ଧି ଅଶୁଦ୍ଧି ଏତିକି ଦେଖିନେବ, ମୁଁ ତୁମମାନଙ୍କୁ ପଠେଇଦେବି ଫଟୋ ହେଲା। ତ ତୁମେମାନେ ନିଜେ ଲେଖିଦେବ ଥରେ ଥରେ, ଦୁଇଥର, ଯେତେ ଥର ପାରିବ ପୁରା ଦେଖି ଦେଖିକି ଲେଖିବ, ତ ମନେ ରହିବ। ଏମିତିକି ପାଇଁ ନା ନିଜେ ଦେଖିଦେଲେ ଖାଲି ଏମିତିରେ ମନେ ରହିବନି, ତ ନିଜେ ଲେଖି ଲେଖିକି ପଢ଼ ହେଲା, 2-3 ଥର କର, ଆପେ ମନେ ରହିବ ହେଲା। ତ ମୁଁ ତୁମମାନଙ୍କୁ ଏବେ ହିଁ ପଠେଇ ଦେଉଛି, ତୁମେମାନେ ନିଜେ ଦେଖି ଦେଖିକି ପ୍ରାକ୍ଟିସ୍ କର ହେଲା। ତ ପୁଣି ମୁଁ ନୂଆ ଭିଡ଼ିଓ ନେଇକି ତୁମମାନଙ୍କ ପାଇଁ ଆସିବି। Thank you.